ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏହି ସିରିଏଲ୍ଟିରେ କାମ କରୁଥିବା ସବୁ ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କୁ ବି ବେଶ୍ ଭଲ ଭାବେ ଜାଣିଥିବେ। ଏହି ସିରିଏଲ୍ଟି ହେଉଛି ଓଡ଼ିଶାର ନମ୍ବର ୱାନ୍ ସିରିଏଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲ୍ ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କୁ ପ୍ରତ୍ୟେକ ଦିନ ଦେଖୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଜାଣିଛନ୍ତି ଏହି ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କର ମାଆମାନେ ଦେଖିବାକୁ କେମିତି? ତ ଫ୍ରେଣ୍ଡସ୍, ଯଦି ଜାଣିନାହାନ୍ତି ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।